ଆଖିକୁ ଚାଷ କ୍ଷେତ ପରି ପ୍ରତୀୟମାନ ହେଉଥିବା ଏହି ମାଟି କାଦୁଅ ଜମିଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିନୁଆ ଭାବେ ନଗର ପଞ୍ଚାୟତ ଅନ୍ତର୍ଗତ ଗାନ୍ଧୀନଗରରୁ କଣ୍ଟିଆ ନାଳିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏଠାରେ ଗାଡ଼ି ମଟର ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଗ୍ରାମବାସୀଙ୍କ ବ୍ୟତୀତ ଆଖପାଖ ଚାରିଟି ପଞ୍ଚାୟତର 5000ରୁ ଅଧିକ ଲୋକେ ଯିବା ଆସିବା ଲାଗି ନିର୍ଭର କରିଥାନ୍ତି ଏହି ରାସ୍ତା ଉପରେ। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ଖଣ୍ଡିଏ ପକ୍କା ରାସ୍ତା, ଫଳରେ ପାଣି କାଦୁଅରେ ବର୍ଷକ 12 ମାସ ଘାଣ୍ଟି ହେଉଛନ୍ତି ଲୋକେ। ଖରା ଆଉ ଶୀତ ଦିନେ ଚଳିଯାଏ, ହେଲେ ବର୍ଷା ଦିନେ ସ୍ଥିତି ଅସମ୍ଭାଳ। ପକ୍କା ରାସ୍ତାଟିଏ ନଥିବାରୁ କୁନି କୁନି ପିଲାମାନେ ସ୍କୁଲକୁ ଯାଇପାରୁନଥିବା ବେଳେ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ଅବା ଦମକଳ ଗାଡ଼ିଟିଏ ମଧ୍ୟ ଯାଇପାରୁନାହିଁ। ଆମ ଗାଁର ମୁଖ୍ୟ ସମସ୍ୟା ଅତୀତରେ ଯାହା ଥିଲା ବର୍ତ୍ତମାନର ଯାହା ଅଛି ଆଉ ଭବିଷ୍ୟତରେ ସେଇଆ ରହିବ ବୋଲି ମୋତେ ଲାଗୁଛି, ସେଇ ରାସ୍ତା ଆଉ ପାଣି। ପାଣି କଥା ତ ବର୍ତ୍ତମାନ କହି ହେବନି, କିନ୍ତୁ ବର୍ତ୍ତମାନ ମୁଖ୍ୟ ରାସ୍ତା ରାସ୍ତା, କାହିଁକି ନା ଆମେ ଘରୁ ବାହାରିବୁ ଆଗେ ରାସ୍ତାଟେ ଦରକାର। 75 ବର୍ଷ ତଳର ରାସ୍ତା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କଚ୍ଚା ମାଟି ହେଇକି ରହିଛି, ବର୍ତ୍ତମାନ ସୁଦ୍ଧା ଆଣ୍ଠିଏ କାଦୁ। ଯଦି ଜ୍ୱର ବେମାର କାହାକୁ ହେଲା ବି ଗୋଟେ କୌଣସି ମେଡ଼ିସିନ ଦୋକାନକୁ ଯିବା ପାଇଁ ବି ଆମର ସେ ଅକାତ ନାହିଁ ଯେ ଆମେ ଚାଲିକି ଯିବା ଭଳି। ଆଉ ଏତିକି ଦୁଃଖ ଲାଗୁଛି, ଏଠିକା ଅପାରଗତା ସରକାର, ଅପାରଗତା ନେତା, ଏମାନେ ସବୁ ଜାଣି ସବୁ ଶୁଣିବି ସୁଦ୍ଧା ଆମକୁ ଟିକେ ଦୟା ଦେଖାଉନାହାନ୍ତି। ଏଠିକାର ଗୋଟେ ଯଦି ବୁଢ଼ାବୁଢ଼ି କେହି ଯଦି କିଛି ହୁଏ, ସେଇ ପୁତି ପକାଇବା ଛଡ଼ା ବି ପୋଡ଼ିବା ପାଇଁ ବି ଆମ ପାଖରେ ସମ୍ବଳ ନାହିଁ। ଏଇ ରାସ୍ତାଟା ଯଦି ଭୋଟ୍ ପାଇଁ କହୁଛନ୍ତି, ଆମେ କହିନୁ ଭୋଟ୍ ଦେବୁନି ନା, ତମେ ଆଗେ ଭୋଟ୍ ଦେଇସାର ତାପରେ ରାସ୍ତା ହେଇଯିବ, ହେଇଯିବ ବୋଲି ଆଜି କେତେ ବର୍ଷ ଚାଲି ହେଲାନି, ଭୋଟ୍ କେହି ଆଉ ଆସନ୍ତି। ସେପଟେ ରାସ୍ତାଟିଏ ପାଇଁ ବାରମ୍ବାର ପଞ୍ଚାୟତରୁ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ପଞ୍ଚାୟତର ରାସ୍ତା ସମସ୍ୟା ନେଇ ବ୍ଲକ ଉନ୍ନୟନ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବାରୁ କ'ଣ କହୁଛନ୍ତି ଭିଡ଼ିଓ ଶୁଣନ୍ତୁ। ରାସ୍ତାରେ ଯାଇ ହେଉନି, କାଦ ଲେଟ୍ରେ ଗଲା ବେଳକୁ ସାର୍ ମାରୁଛନ୍ତି, ଏଇ ରାସ୍ତାରେ ଯାଉଥିଲାରୁ ବର୍ଷା ହେଲାରୁ ବାହାରି ହେଉଥିଲାନି, ଯାଉଥିନି ସ୍କୁଲ, ବାଟରେ ପଡ଼ି ଖଣ୍ଡିଆ ଖାବରା ହେଇଛି, ରାସ୍ତାଟା ହେଇଯାଉ। ଆମେ ସମସ୍ତଙ୍କୁ କହିଲୁଣି, MLA କତିରୁ ସରପଞ୍ଚଠୁ ଆରମ୍ଭ କରି MLAଠୁ ଆରମ୍ଭ କରି ଯେତିକି ନେତା ଅଛନ୍ତି ଆମେ ସମସ୍ତଙ୍କୁ କହିସାରିଲୁଣି, କହିଲା ଭିତରେ ବି ଏ ରାସ୍ତା ହେଉନି। ସେ ଚଣ୍ଡୀ ପୋଖରୀ ଠାରୁ ନନ୍ଦ ଛକ ପର୍ଯ୍ୟନ୍ତ ଆମେ ଗୋଟେ ବି ପ୍ରପୋଜାଲ୍ ଦେଇଛୁ RDକୁ ହସ୍ତାନ୍ତର ପାଇଁ, ନିୟର୍ ଆବାଉଟ୍ 5 କିଲୋମିଟର ହେବ, ତେଣୁ ସେଇଟା ରିସେଣ୍ଟଲି ଯାଇଛି। ଆଉ ପ୍ରେଜେଣ୍ଟଲି ସେ ଇରିଗେସନ୍ ଯେଉଁ କେନାଲ ଯାଇଛି ତା ପାଖରେ ସେ ରୋଡ଼୍ଟା ରହିଛି, ତାକୁ ଆମେ ଚେଷ୍ଟା କରୁଛୁ ଇରିଗେସନ୍ ଡିପାର୍ଟମେଣ୍ଟ ଯଦି କିଛି ପଦକ୍ଷେପ ନେବେ ଓର ପଞ୍ଚାୟତ ଦ୍ୱାରା MGNRDCରୁ ଯଦି କିଛି ପଦକ୍ଷେପ ଆମେ ନେଇ କରିପାରିବୁ ରିଭାଇଭାଲ ଏ ବାବଦରେ ଚେଷ୍ଟା କରୁ। ତେବେ କେବେ ପଞ୍ଚାୟତବାସୀଙ୍କ ରାସ୍ତା ସମସ୍ୟା ଦୂର ହେଉଛି ତାକୁ ହିଁ ଅପେକ୍ଷା। ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।